ତ ଦଶବନ୍ଧୁ ଆମେ କାଶୀପୁର ଯାଉଛୁ, ଏବେ ଆମର ଭିତର ପଦାମଞ୍ଜି ପାଖରେ ଅଛୁ ଘାଟିରେ। ଦେଖନ୍ତୁ ଆପଣମାନେ ଦେଖିପାରିବେ ଏ ଗୋଟେ ପୁରା ସିନ୍, ପୁରା ମାନେ ପାହାଡ଼ ପର୍ବତ ସେପଟେ ଦେଖନ୍ତୁ। ନମସ୍କାର ଦଶବନ୍ଧୁ, ମୁଁ ଦଶହରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦଶବନ୍ଧୁ ମୁଁ କାଶୀପୁର ବ୍ଲକରେ ବର୍ତ୍ତମାନ ଅଛି, ଏଇଟା କେଉଁ ଗାଁ ଓଡ଼ାରମାଝିରେ ବର୍ତ୍ତମାନ ଅଛି। ଆପଣମାନେ ଦେଖିପାରୁଥିଲେ ପଛପଟେ ମୂଳା ଲଗାଇଛନ୍ତି, ଆଳୁ ଲଗାଇଛନ୍ତି, ସୂର୍ଯ୍ୟମୁଖୀ ଅଛି, ଟମାଟୋ ଅଛି, ବାଇଗଣ ଅଛି, ଏମିତି ସବୁ ଅଛି, ଆଉ ବିଭିନ୍ନ ପ୍ରକାର ପନିପରିବା ଏଠି ଆଜ୍ଞା କରିଛନ୍ତି ଚାଷ। ତ ଆମେ ପଚାରିବା ଆଜ୍ଞାଙ୍କୁ ଆଉ ଏଠି ଖତ ସାର କ'ଣ କ'ଣ ଦିଆଯାଉଛି ସବୁ ପ୍ରକାର ସୂଚନା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦଶବନ୍ଧୁ ଆଉ ଡେରି ନ କରିକି ପୁରା ଯିବା ଟପିକ୍ ଉପରକୁ, ଆଜ୍ଞାଙ୍କୁ ପଚାରିବା ଟିକେ ଖତ ସାର କ'ଣ ଦେଉଛନ୍ତି କ'ଣ ନାହିଁ ସବୁ ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ କୁହନ୍ତୁ। ମୋ ନାଁ ହେଉଛି ସୁରେନ୍ଦ୍ର ନାୟକ, ଗ୍ରାମ ଅଡ଼ାର ମାଝି, ପଞ୍ଚାୟତ ଖୁରି ଗାଁ, କାଶୀପୁର ବ୍ଲକ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ଓଡ଼ିଶା। ତ ଆଜ୍ଞା କୁହନ୍ତୁ ଆପଣ ଯେଉଁ ଆଳୁ ଲଗାଇଛନ୍ତି ଏଇଟା ଦେଶୀ ଆଳୁ ନା ହାଇବ୍ରିଡ଼ର ଆଳୁ? ଏଇଟା ହାଇବ୍ରିଡ଼ର ମାନେ କିଣିକି ଆଣିଛୁ, କିଣିଛୁ ତାପରେ ଆମ ନିଜ ଦେଶୀ ଆଳୁ। ସେଇଟା ତଳପଟେ ଆପଣ ଦେଶୀଟା ଲଗାଇଛନ୍ତି? ଦେଶୀଟା ଲଗାଇଛୁ, ଦେଶୀଟା ସେପଟେ ଲଗାଇଛନ୍ତି, ଲଗାଇଛୁ। ତ କୁହନ୍ତୁ ଏହି ଦେଶୀ ଆଳୁ ଆଉ ହାଇବ୍ରିଡ଼ ଆଳୁ ଭିତରେ ପାର୍ଥକ୍ୟ କ'ଣ ହେବ ବୋଲେ? ଆର୍ ଭିଟାମିନ୍ ଟିକେ କମ୍ ଅଛି, ଦେଶୀ ଆଳୁ ଟିକେ ବେଶୀ ଅଛି। ଆପଣ ଏଇଟା ବିକିବା ପ୍ରପୋଜାଲ୍ କରୁଛନ୍ତି ନା ଖାଇବା ଇଏରେ? ଏଇଟା ଖାଇବା ପାଇଁ ଦେଶୀର ନିଜେ ଖାଉଛନ୍ତି ଆଉ ହାଇବ୍ରିଡ଼ର? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଷୀ କେବେ ନିଜେ ଭଲ ଖାଦ୍ୟ ହିଁ ଖାଇବାକୁ ଚେଷ୍ଟା କରିବ, ସେଥିପାଇଁ ଆଜ୍ଞା ଆମର ଆଳୁ ଯେଉଁଟା ଦେଶୀ କରିଛନ୍ତି ସେଇଟା ନିଜେ ଖାଇବେ, ଆଉ ଯେଉଁଟା ହାଇବ୍ରିଡ଼ର ଆଜ୍ଞା କରିଛନ୍ତି ସେଇଟା ବାହାରେ ବିକନ୍ତି, ଆଉ ବଳକା ଯଦି ହେବ ବୋଲେ ନିଜେ ବି ଖାଆନ୍ତି। ତ ଆଜ୍ଞା କୁହନ୍ତୁ ଆପଣ ଯେଉଁଟା ଆଳୁ ଲଗାଇଛନ୍ତି ଏଇଟା କେତେ କେଜି ଆଣିକରି ଏଇଟା କେତେ ଜାଗାରେ ଆପଣ ଲଗାଇଛନ୍ତି? ଇଏ ଯେଉଁ ହାଇବ୍ରିଡ଼ ଆଳୁ ଏଇଟା ହେଉଛି 50 କେଜି ଆଣିଛୁ, ଆଉ ସେଇ ତଳେ 50 କେଜି ଲଗାଇଛୁ, ଆହୁରି ଏ ଯେଉଁ ଦେଶୀ ଆଳୁ ହେଉଛି 25 କେଜି 25-30 କେଜି ଖଣ୍ଡେ ଲଗାଇଛୁ। ତ ଆପଣ ଯେ କହିଲେ ତାର କଷ୍ଟ କେତେ ହେଇଥିଲା, ଆଜ୍ଞା ତାର ରେଟ୍ କେତେ ହେଇଥିଲା? ରେଟ୍ ଆର ହେଉଥିଲା କ୍ୱିଣ୍ଟାଲ 1000 ଟଙ୍କା ହେଇଥିଲା। 1000 ଟଙ୍କା? ଆପଣ ଦୋକାନରୁ କିଣିକି ଆଣିଥିଲେ ନା ଶସ୍ତା ବୋଲି? ଦୋକାନରୁ କିଣିକି ଆଣିଥିଲେ 1000 ଟଙ୍କା ପଚାର ଗୋଟେ କ୍ୱିଣ୍ଟାଲ ନେଇକି। ତ ଆପଣ ଯେଉଁଟା ଲଗାଉଛନ୍ତି ସେଇଟା ଆପଣ କାଟି କରି ଲଗାନ୍ତି ନା ଗୋଟାଟାକୁ ଲଗାଇ ଦିଅନ୍ତି? ନାଇଁ ଗୋଟାଟା ଗୋଟାଟା ଲଗାଇ ଦିଅନ୍ତି। ତ ଯେତେବେଳେ ଆପଣ ଲଗାଇବେ ସେତେବେଳେ ଆପଣ ସେହି ଆଳୁକୁ ବିଶୋଧନ ଆଉ କିଛି କରୁଛନ୍ତି ଯେମିତିକି ବାବୃଷ୍ଟି କିମ୍ବା କି କ ଔଷଧରେ ବୁଡ଼େଇ କରି ଉଇ କିଛି ନ କରୁ କେମିତି କ'ଣ? ନାଇଁ ନାଇଁ କିଛି କରାହେଇନି, କିଛି କରୁନାହାନ୍ତି, ଔଷଧ ପତ୍ର କିଛି କରାହେଇନି, ଖାଲି ଗୋବର ପତ୍ର କରାହେଉଛି। ତ କୁହନ୍ତୁ ଆଜ୍ଞା ଏ ଆଳୁ କେବେ ଲଗାଇଛନ୍ତି? ନଭେମ୍ବର ମାସରେ ଲଗାଇଛି, ନଭେମ୍ବରରେ ଲଗାଇଛି। ତ ଏବେ ଅମଳ କରିବା ପାଇଁ ବି ହେଇଗଲାଣି, ଆଳୁ ପଳିଗଲାଣି, ଆଉ କୁହନ୍ତୁ ଆର ସାଇଜ ଦେଶୀ ଆଳୁ ଟିକେ ବଢ଼ିବ ନା ହାଇବ୍ରିଡ଼ରେ ବଢ଼ିବ? ହାଇବ୍ରିଡ଼ରେ ବଢ଼ୁଛି, ହାଇବ୍ରିଡ଼ରେ ବଢ଼ିବ, କିନ୍ତୁ ଦେଶୀ ବଢ଼ିବ ନା? ବଢ଼ିବ ନା, ଭଲ ରହିବ, ଟେଷ୍ଟ ଭଲ ଥିବ, ଭଲ ଥିବ। ତ କୁହନ୍ତୁ ଏ ଯେଉଁଟା ଆଳୁ ଲଗାଯାଏ ତାର ପ୍ରୋସେସ୍ ଟିକେ କୁହନ୍ତୁ, କେତେ ଇଞ୍ଚ ଲେଖା ଛାଡ଼ିକରି ଗୋଟେ ଆଳୁ ଲେଖା ଲଗାଯାଏ? ମାନେ ଏତିକି ଲେଖା ଲଗାଯାଏ? 5 ଇଞ୍ଚ 5 ଇଞ୍ଚ ହଁ, 5 ଇଞ୍ଚକୁ ଗୋଟେ ଆଳୁ ଲେଖା, 5 ଇଞ୍ଚ ଗୋଟେ ଆଳୁ ଲେଖା ଲଗାଏ। ପ୍ରଥମେ ହୁଡ଼ା ଟେକ୍ କରି ଲଗାନ୍ତି ନା ଏମିତି ଲଗାଇ ଦେଇକରି ପରେ ହୁଡ଼ା ଟେକନ୍ତି? ତାକୁ ଏମିତି କଡ଼କି ସହିତ ଟାଣି ଦେଉଛୁ, ଟାଣିକି ତାକୁ କଡ଼କି ସହିତ ଗାତ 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 କରି ମାରୁଛୁ, ମାରିକି ତାକୁ ଆଳୁ ପକାଉଛୁ, ଆଳୁ ପକାଇକି ଫୁଟି ଦେଉଛୁ। ସେଟା ପାଣି ଦେଇଦେବ? ନାଇଁ ହଁ, ତାକୁ ପାଣି ଦେଇଦେଲା ପରେ ସେ ଆଳୁଟା ଧୀରେ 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 ହେଇକିନି ଉଠୁଛି, ଉଠୁଛି ନାଇଁ ହଁ। ଉଠିଲା ପରେ ଆପଣ ସେଠାରେ କ'ଣ ଖତ ସାର କୋଟ କୋଟ ପ୍ରୟୋଗ କରୁଛନ୍ତି? ଆଗରୁ ଗୋବର ଖତ ଦିଆହଉଛି, ତାପରେ ଆଳୁ ପକେଇକି ତାକୁ ପୁତି ଦଉଛୁ, ପୁତିଲା ପରେ ତାକୁ ପାଣି ଛପାଇ ଦଉଛୁ, ପାଣି ଛପାଇଲା ପରେ ତାକୁ କ'ଣ କରୁଛୁ ସେ ଧୀରେ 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 ଉଠିଲେ ନାଇଁକି ତାକୁ ସେ ଖୁସଣୀ ସହିତ ଖୁସି ଦଉଛୁ, ଖୁସି ଦେଇକି ଗୋଟେ ଥର ଖୁସି ଦଉଛୁ, ଆରେ ଯୋଉ ପଡ଼ିଆ ଥିବ ତାକୁ ଗୋଟିଏ ସହିତ କୋଡ଼ି ଦଉଛୁ, କୋଡ଼ିକି ତାକୁ କ'ଣ କରୁଛୁ
করলা পরে তার ঘাস যাক মরি গলা পরে নাকি তাকু হুডা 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 টেকি দিছি হ্যাঁ তো আলু সেটি পড়ু বলি করে হ্যাঁ বলে সেটা বাটিটা স্মুথ নরম হই কথিব হ্যাঁ তো আলু পড়ু বলি করে আপন সেটা কো উতি হুডা যেটো পানিটা জমা হই কি থিব সেটা পানি কাটি দিলে ওই পানি জমা হই দিলে বলে সে পানিটা আলু উপরে পড়িব তো কো থাকে আলু কথা তো আপন কইলে এ পানি কেটে দিলে কেটে দিলে কেমতি দেবা পড়ব এটা 10 দিন মামুল কারমা রে সপ্তাহটিকু কি থরলা থরলা শুকলে তো দিয়া দেব করুছি হ্যাঁ শুকলে মাটিটা সুসন্ত সন্তা কি বসে তবে দেবা পড়ব না যেটা শুকি জীব বলে আপনি দউছন্ত তো আপনি এটি এটি আলো এটি সূর্যমুখী এটি মোলা ইনতি করে দেন কি কিছু অসুবিধা হও না কি না অসুবিধা হবে না বলে কাই কি আমি আলু লগাই দিলু লগাইলা পরে আকু সে এটা কাই কি বেকার জীব বলি কি আমি সে যে আলু হুডারে নাই কি সে গাতরে আমি সূর্যমুখী লগাই দিলু সূর্যমুখী লগাইলু তারপরে নাই কি এ সূর্যমুখী বড় বড় আসুথিব আলুটা সে বন্ধ মরি যায় মরি যাব মরি গলা পরে তাকে খড়ি দেব খড়লা পরে সে সূর্যমুখীটা টিকে উপর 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 হবে আর তার ব্রত ভালো হবে আর যেটা আছে আলু যেটা কুইতিব কি সেটি ছড়িতিব সে আমার আলু পত্র বি ଅନୁମାନିକ ଧରନ୍ତୁ ଗୋଟେ କେତେ ବେଶୀ ମିଳିବ ଗୋଟେ ଘର ତ ଦୁଇଟି କେତେ ହଉଛି ନାଇଁ ବୋଲେ ବେଶୀ ନହେଲେ ହବ ଗୋଟେ ଧରନ୍ତୁ ଗୋଟେ ପଚାଶ ପାଖାପାଖି ହଁ ପଚାଶ ପାଖାପାଖି ହେଇଯିବ ପଚାଶ ପାଖାପାଖି ହେଇଯିବ ହେଇଯିବ ତ ଏଠି ଆପଣ ସବୁ ପ୍ରକାର ପନିପରିବା ଲଗାଉଛନ୍ତି ହଁ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଲଗାଉଛନ୍ତି କି ହଁ ଦେଖନ୍ତୁ ଏବେ ଆଳୁ ଲଗାଇଲେ ଆଳୁ ବାହାର ପଡ଼ିବ ତାପରେ ସୂର୍ଯ୍ୟମୁଖୀ ହେଇଯିବ ଏମିତି ଛାଡ଼ି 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 ଲଗାଉଛନ୍ତି କି ଏବେ ସୂର୍ଯ୍ୟମୁଖୀ ହେଉଛି ସୂର୍ଯ୍ୟମୁଖୀ ହେଇଗଲା ପରେ ଆକୁ ତସାତୁଷି କରିଦେବୁ ତସାତୁଷି କରିଲା ପରେ ବାଇଗଣ ତାପରେ ମଚ ଆଣିକି ଆଉ ଥରେ ବର୍ଷା ପାଇଁ ଟାଇମ୍ ବର୍ଷା ପାଇଁ ଟମାଟୋ ହଉଛି ଆଳୁ ଦୁଇଶହ ଟଙ୍କା ଦେଇକିରି ଗୋଟେ ପ୍ୟାକେଟ୍ ଆଣିଥିଲି ମରିଚ ପଚାଶ ଟଙ୍କା ତାପରେ ବାଇଗଣ ଗୋଟେ ପଚାଶ ଟଙ୍କା ମୂଳା ଗୋଟେ ସତୁରି ଅଶୀ ଟଙ୍କାର ଆଣିଥିଲି ତାପରେ ଭାଗ ବଣ୍ଟାରେ କେମିତି କେମିତି କରୁଛନ୍ତି ଆଜ୍ଞା ମୁଁ ଅନ୍ୟ ଲୋକଙ୍କର ଜାଗାଟା ମୁଁ ଭାଗ କରୁଛି ଆମକୁ ଜମି କିଛି ନାହିଁ ସେଥିପାଇଁ ଆମେ ଭାଗ କରୁଛୁ ଆମେ ଏ ଜମିଟା କଲେ ବୋଲେ ନାହିଁ କି ତାଙ୍କେ ଗୋଟେ ଭାଗ ନେଉଛନ୍ତି ଆର୍ ଆମେ ଗୋଟେ ଭାଗ ନେଉଛନ୍ତି ଦୁଇ ଭାଗ କରୁଛୁ ତ ଆଜ୍ଞା ଭାଗ କଥା କହିଲେ ଆପଣ ହେଲେ ଦୁଇ ଭାଗ ହେବ ଜମିବାଲା ଗୋଟେ ଭାଗ ଆପଣଙ୍କ ଗୋଟେ ଭାଗ ହଁ ତ ଆପଣ ଯେଉଁଟା ସିଟ୍ ବିହନ ଆଣୁଛନ୍ତି ସେଠି ବି ସେ ଜମି ଦେଇଛି ଆପଣଙ୍କୁ କିଛି ବିହନ କିଣିବା ପାଇଁ ପଇସା କିଛି ମିଶାନ୍ତି କି ନାହିଁ ସେଇଟା ମୁଁ କିଣିକି ଆଣୁଛି ନିଜେ କିଣିକି ଆଣୁଛି ଲଗାଉଛୁ ତାପରେ ତାଙ୍କ ସହିତ ଭାଗ କରୁଛୁ ଭାଗ ସମାନ ହୁଏ ନା ଟିକେ ନାହିଁ ସମାନ ଆକାର ସମାନ ଆକାର ତ ଧରନ୍ତୁ ଏବେ ଗୋଟେ ଚାରି ପ୍ୟାକେଟ୍ ହେଲା ବୋଲେ ଆପଣ ଦୁଇ ପ୍ୟାକେଟ୍ ହଁ ତାଙ୍କେ ଦୁଇ ପ୍ୟାକେଟ୍ କିଣିକି ହଁ ତ ଦଶ ବନ୍ଧୁ ଦେଖନ୍ତୁ ଏଠି ଆଜ୍ଞା କହୁଛନ୍ତି ସୁନ୍ଦର ଭାବରେ ଆମର ଯେଉଁଟା ଭାଗ କଲେ ଦୁଇ ଭାଗରେ ଭାଗ କରନ୍ତି ଚାଷକୁ ବା ପନିପରିବା ଯାହା ବି ହେଉ ଚାଷ କଲେ ଦୁଇ ବଣ୍ଟା କରନ୍ତେ ଆଉ ସେମ୍ ଇଏ ଅଧିକ ନାହିଁ କି ସିଏ ଅଧିକ ନାହିଁ ସେମ୍ରେ ଭାଗ ବଣ୍ଟା କରିକି ମିଳିମିଶି କରିକି ଏଠି ଖାଆନ୍ତେ ଆଉ ତାଙ୍କର ଜୀବନଯାପନ ମେଣ୍ଟାନ୍ତି ତ ଆଜ୍ଞା କୁହନ୍ତୁ ଆପଣଙ୍କ ସମ୍ପର୍କରେ ସୂଚନା ଦେଲେ ଏ ଟମାଟୋ କଥା ଟିକେ କଥା ହେଇଯିବା ଆଜ୍ଞା ଏ ଟମାଟୋ ଯେତେବେଳେ ଆପଣ ଲଗାଇଲେ କେତେ ଦିନର ତଳିକୁ ଆପଣ ଲଗାଇଥିଲେ ଏଇଟା ମାସେ ମାସେ ନାହିଁ ତ ପଚିଶ ଦିନ ପଚିଶ ଦିନ ଭିତରେ ଲଗାଇବ କଥା ତ ଟିକେ ଆପଣ ଡେରି କରିଦେଇଛନ୍ତି ତ ଆପଣ ଯେଉଁଟା ମଞ୍ଜି ଯେଉଁଟା ଆପଣ ଯେଉଁ ବେଡ଼୍ରେ ସିଡ୍ ପକାଉଛନ୍ତି ବିହନ ସେଇଟାକୁ ଆପଣ କେମିତି ଆକାରରେ ବିହନ ପକାଉଛନ୍ତି ତାକୁ
चारी कानी की मट्टी टेकी दउ छु एकला पर ताको बेड करा हो जी तांकर जो गोडी फोडी थिबो नै की ता काडी के पूरा मट्टी पूरा गुंडई करते बा गुंड हां ताकु से गोबर खत नै की ताको टिक पकाई दउ छु तार मिक्स कर दउ छु मट्टी सहित मिक्स करी की खत कोनो हां गोबर खत पकाई की मिक्स कर दउ छु तापर ताको ठीक लेबुल करी की ताको से मंजीटा पकाउ छु मंजीटा पकाईला पर ता खत ता ऊपर नै की खत टिके टिके दे दे बोले से मंजीटा गुडे हला बोले हां गुडे हला बोले नै की तो देखन तो सुंदर कथा कहले आगे तो आपनो एटा जति कहते ए जगह रे पूर्व रो करथिले ना ए वर्ष रो प्रथम ए वर्ष रो फर्स्ट फर्स्ट आ गेले त आपन कोन तो केते कोले इठरो लाभ मिलला बोले छि एठर त जे खाई करे सब हे करू जे खाई करे त सेठ कोन खाई धरन तू गोटे 10000 कि 15000 कि दुइ जणो बटला बोले हबो एबे तो विवाह समय आइलानी तो टमाटर से समय रे टमाटर बाहर सेते बे बेसी न हले गुटे 10 15 टका थिबो थिबो से अनुसार धरम तो गुटे 20000 खंडे बाहर लबले हबो हां 20000 खंड बाहर लबले हबो तो आपण जति के जहा नीति दिन खाई करी गुटे 20000 टका बाहर लबो बाहर बोले प्रभाव छन देखि तो हम बोला 10000 आपण 10000 एथिरे आपण को शांति अछि कि नहीं माने भल लागो छ कि नहीं हां भल लागो छ आउ टिके बेसी करले आउ टिके भल लागो छ सरकार किछि साहज सुजोग करले बोले आउ टिके आमे तो दस बंधु आज्ञा कहउछन्ती चिठी सरकार जदि किछि सुविधा करतांते बोले आमे अधिक र अधिक पनि परिबा आउ विभिन्न प्रकार चाष करतांते बोले कहउछन्ती बाय हेतो बा आपण केबे हॉर्टिकल्चर किबा एग्रीकल्चर ऑफिसर केबे आपण बिहन पाइके कोन पाइके जाइछन्ती नाही आज्ञा किछि नै एटा का आईटीडी तरफुर ए सूर्यमुखी मात्र दैछन्ती फास्ट যাই দেখুন ব্লক থরে এলাকা এগ্রিকালচার অফিসে যাতে আড়ে আমার গ্রাম সাহেব কিংবা কৃষক সাথী মানে থাকবে সে সহ যোগাযোগ করতো আইকি বিহন কমিটি ঠিক সময় পাইবে সেমি আপনি টিকি কনেক্ট রুহতু আর যাই করে বিহন টিকি আনতু যেমি হলে পয়সা কম পরিমাণের মিলব তার পয়সা টিকে কষ্ট কম দিবে আমি দোকানে যাই করে কিনলে টিকি অধিক রেট আমি নিজে এগ্রিকালচার টিকি কম পড়ব কি না তো দশবন্ধু এই ভিডিওটি আপনার কেমি লাগিলা লাইক শেয়ার সবসক্রাইব করবে আইডে থাকা বেল আইকন কু দবাই দিও যাফলের কি সর্বপ্রথমে আমার ভিডিও নোটিফিকেসন পাইপারে তো আজ্ঞা নমস্কার আপনার দশহরা ফার্মিং ইউট্যুব চ্যানেল আপনার মূল্যবান সময় দিয়ে নমস্কার।